ପୁରା ରାଜ୍ୟରେ ଦିନ ଦୁଇଟା ପରେ ଦୋକାନ ବନ୍ଦ। ସଂକ୍ରମଣ କାରଣରୁ ସିଏମ୍ସି ପକ୍ଷରୁ ନିଷ୍ପତ୍ତି। ସୋମବାରଠାରୁ ଲାଗୁ ହେବ କଟକଣା। ଔଷଧ ଦୋକାନ ଛଡ଼ା ଅନ୍ୟ ସବୁ ଦୋକାନ ବନ୍ଦ। ନିଷ୍ପତ୍ତି ନିଆଯାଇଛି ଓଡ଼ିଶା ବ୍ୟବସାୟ ସଂଘର ନିଷ୍ପତ୍ତି। ରାଜ୍ୟରେ ଅକ୍ସିଜେନ୍ ରେମ୍ଡେସିଭର ନାହିଁ ଅଭାବ। ଟିକାକରଣରେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର। ଭେଣ୍ଟିଲେଟରରେ 270, ହୋମ୍ ଆଇସୋଲେସନରେ 99% ଆକ୍ରାନ୍ତ, ସୂଚନା ଦେଇଛନ୍ତି ଏସ୍ସିଏସ୍। କାଲିଠୁ ନନ୍ଦନକାନନ ବନ୍ଦ। କରୋନା ସଂକ୍ରମଣ ବଢ଼ୁଥିବାରୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ମେ 1-15 ଯାଏ ନନ୍ଦନକାନନ ସହିତ ବନ୍ଦ ରହିବ ବଟନିକାଲ ଗାର୍ଡେନ। କୋଭିଡ୍ ନିୟମ ଉଲ୍ଲଙ୍ଘନରେ 3 ଦିନ ପାଇଁ ସିଲେଲା ଆଇଡି ମାର୍କେଟ। ରାଜ୍ୟରେ ସଂକ୍ରମଣର ସାଂଘାତିକ ଚିତ୍ର। 24 ଘଣ୍ଟାରେ 8,681 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408। 22 ଜିଲ୍ଲାରେ 3 ଅଙ୍କ ପରେ ସଂକ୍ରମଣ ପୁଣି 14। ପୋଲିସ ହେପାଜତରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ। ଗୁରୁବାର ରାତିରେ ବାବୁକୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ଗ୍ୟାଙ୍ଗଷ୍ଟର ସକିଲର ରାଇଟ୍ ହ୍ୟାଣ୍ଡ ଶେଖ ବାବୁ। ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। କରୋନା ରୋଗୀଙ୍କ ସେବାରେ ଶଶାଙ୍କ। ଘରେ ଆଇସୋଲେସନରେ ଥିବା ରୋଗୀଙ୍କୁ ଯୋଗାଉଛନ୍ତି ମାଗଣା ଖାଦ୍ୟ। ରାଜଧାନୀର ମିମ୍ସା ରେଷ୍ଟୁରାଣ୍ଟର ମାଲିକ ଶଶାଙ୍କ ଉଦ୍ୟମକୁ ଚାରିଆଡ଼େ ପ୍ରଶଂସା। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। 40 ଡିଗ୍ରୀ ଉପରେ 5 ଜିଲ୍ଲା। 43.1 ଡିଗ୍ରୀ ସହିତ ସୋନପୁର ସବୁଠୁ ତପ୍ତ। କାଳବୈଶାଖୀରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା।